ଜେନ୍ ପିଲାଟା ବିହା ହେଲା ଯେନ୍ ତାର ମାଇ ବିଶ୍ୱାର କାହିଁ ଗଲା ଯେ ଆଇଲି ମୁଇଁ କାହିଁ ନାଇଁ ଯାଇ ତମକେ ଗୁଟେ ପ୍ରଶ୍ନ ପଚରାମି ବୋଲି ଆଇଲି ଉତ୍ତର ଦେଇ ପାରବ କି ନି ତୁବ ମତେ ବବା ବୋଲବୁ ଇନସଲ୍ଟ କରୁଛୁ ହଁ ହଉ ହଉ ପଚରା ତ କାଣା ପଚରାବୁ ଯେ ବବା ଚନ୍ଦ୍ର ଥି ପହିଲା ପାଦ କିଏ ପକେଇଥିଲା ଆର ଦୁଇ ନମ୍ବର ପାଦ କିଏ ପକେଇଥିଲା କହ ତ ପହିଲା ପାଦ ତ ସୃଷ୍ଟିକର୍ତ୍ତା ବର୍ମା ପକେଇଥିଲେ ଦୁଇ ନମ୍ବର ପାଦ ଯିଏ ଘିନିଥିବା ଓଏ ହୋ ବବା ତମେ କାଇଁ ପାଠ ପଢୁଥିଲ ହ ଦୁଇ ନମ୍ବର ପାଦ ବି ତ ବର୍ମା ପକେଇଥିବେ ଶଳା ମୁରୁଖ ହାରାମି କୁକୁର ହଁ ତୋର ବୁଆ ଦିନେ ପାଠ ପଢିଥିଲୁ ତିନ କ୍ଲାସରେ 25 ତରଫେ ଏ ବବା ରାଗେ ଗଲୁ କାଏ ଭାଗୁରେ ବୁଆ ବୁଢା ପିଟବାରେ ହେଲେ ହେଇଟି ଶୁଣିଲ ମୋ ପାଇଁ ଗୋଟିଏ କାଶ୍ମୀରୀ କମଳ କିଣିକି ଆଣିବ ପ୍ରବଳ ଶୀତ ହଉଛି କାଶ୍ମୀର କମଳ ବେଲେ କାଣା ଯେ କାଶ୍ମୀର କମଳ ଫେର କେନୁ ଆନମି କଥା ଦୁଇ ତିନଟା ଉଡି ଦେବୁ ନା କାଶ୍ମୀରୀ କମଳ ଘୋଡେଇକି ଶୋଇଲେ ଆଦୌ ଶୀତ ହେବ ନାହିଁ କାଶ୍ମୀର କମଳ ଆଣବାର କେ ହେଲେ ଏଡେ ଶୀତ ମତେ କାଶ୍ମୀର ଯିବାର କେ ପଡବା ମରି ଗଲି ରେ ବୁଆ ଏଡେ ଶୀତ ତ ମୁଇ ମରି ଯିମି ତୁଇ ପଳା ହୋଇ ବୋଦଦା କମଳ ନି ଗିଲେ କେନ୍ତା ହବା ଏଡେ ଶୀତ ହଏ ବାବୁ ଠିକ କା ବୋଇଲୁ ତୁଇ ମେରେ ପରିବାର କେ ମାମଲେ ମେ ହସ୍ତକ୍ଷେପ କରନେ କି ଅନୁମତି ତେରେ କୋ କୋନ ଦିଆ ହୋଇ ବୋଦଦା ତୁଇ ହେନ୍ତା କହିବୁ ବୋଲି ନାଇ ଜାନିଥିଲି ବୋଦଦା ଆଏ ବୋ ଏ ଛାଲୁ ତର କନିଆ ପଳେଇ ଗଲା ବୋ ଏ ହଏ ବାବୁ ଠିକ ମୋର କଥା ତତେ ବାଧି ଗଲା ନାଇ ବୋଦଦା କମଳ ଟେ ଘିନି କରି ଯା ବହୁ ଗୁରକୁ ଡାକି ଆଣବୁ